ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ବ୍ଲଗ୍ରେ। ଆଜି ପର୍ଯ୍ୟନ୍ତ ଭିତରେ ମୁମ୍ବାଇରେ ଥିଲା ଭିତରେ ସବୁଠୁ ଶସ୍ତା ବାଲା ଆଇସ୍କ୍ରିମ୍ ମୁଁ ଖାଇଲି ମୁମ୍ବାଇରେ। ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଭାବରେ ଆପଣମାନେ ଜାଣିବେ। ଦିଲ୍ଲୀରେ ମୁଁ ମୋଗଲାଇ ପରାଠା ଖାଇଥିଲି। ଯେହେତୁ ମୁଁ ଅବି ବମ୍ବେରେ ଅଛି, ତ ଏଠି ମୁଁ ଖୋଜିବାକୁ ଟ୍ରାଏ କଲି ମୋଗଲାଇ ପରାଠା କେଉଁଠି ମିଳିବ, କାରଣ ବହୁତ ଦିନ ହେବ ମୋଗଲାଇ ପରଟାର ଟେଷ୍ଟଟା ମୋ ମନରୁ ଯାଇନଥିଲା। ଅନଲାଇନ୍ ସର୍ଚ୍ଚ କରି ଗୋଟେ ଦୋକାନ ପାଇଲି। ସେଇଟା ବି କୋଲକାତା ଷ୍ଟାଇଲ୍ ଦୋକାନ ଥିଲା। ତ ସେଠି ଯାଇ ପହଞ୍ଚି ଯାଇଥିଲି। ତ ପ୍ରଥମେ ଗୋଟେ ଚିକେନ୍ ମୋଗଲାଇ ପରାଠା ମୁଁ ମଗେଇ ଦେଇଥିଲି। ଚିକେନ୍ ମୋଗଲାଇ ପରଟାର ଟେଷ୍ଟଟା ଭଲ ଥିଲା ଆଉ ସେ ଗୋଟେ ଖାଇଲେ ହିଁ ପେଟଟା ବି ପୁରି ଯାଇଥାନ୍ତା। ଯେହେତୁ ମୁଁ ଗୋଟେ କୋଲକାତା ରେଷ୍ଟୁରାଣ୍ଟକୁ ଯାଇଛି, ତ ମୁଁ ଭାବିଲି ଗୋଟେ କୋଲକାତା ଷ୍ଟାଇଲର ଦମ୍ ବିରିୟାନୀ କାହିଁକି ବା ନ ମଗେଇବି। ମୋଗଲାଇ ପରଟା ଖାଇସାରି ଗୋଟେ କୋଲକାତା ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ ମଗେଇ ଦେଇଥିଲି। ସେଥିରେ ଆଳୁ ଗୋଟେ ପିସ୍ ଥିଲା, ଅଣ୍ଡା ଗୋଟେ ପିସ୍ ଥିଲା ଆଉ ଚିକେନର ଲେଗ୍ ପିସ୍ ଥିଲା। ଟେଷ୍ଟଟା ମୋତେ ଏତେ ଖାସ୍ ଲାଗିଲାନି। ମୁଁ ବହୁତ ଆଶାରେ ଯାଇଥିଲି, କୋଲକାତା ଷ୍ଟାଇଲର ବିରିୟାନୀ ବହୁତ ହି ଭଲ ଦେଉଥିବ କାଳେ, ବଟ୍ ସେ ଅନୁସାରେ ମୁଁ ଟେଷ୍ଟଟା ପାଇଲିନି। ଆପଣମାନେ କେବେ କୋଲକାତା ବିରିୟାନୀ ଟ୍ରାଏ କରିଛନ୍ତି ନା ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ବିରିୟାନୀ ମୁଁ ଖାଇ ଦେଇଥିଲି। ବିରିୟାନୀ ଖାଇସାରିଲା ପରେ ମୁଖୱାସ ଆସିଯାଇଥିଲା। ମୁଖୱାସ ଖାଇକି ସେ ରେଷ୍ଟୁରାଣ୍ଟ ମୁଁ ଫେରି ଯାଇଥିଲି। ତ ଫେରିବା ବାଟରେ ଗୋଟେ ଜାଗାରେ ମୋତେ ଆଇସ୍କ୍ରିମ୍ ଦୋକାନ ଗୋଟେ ଦେଖାଗଲା। ଗୋଟେ ଠେଲା ଗାଡ଼ି ଟାଇପ୍ର ଥିଲା। ତା ସହିତ କଥା ହେଲା ପରେ ଜାଣିବାକୁ ପାଇଲି, ସେ ଘରେ ଆଇସ୍କ୍ରିମ୍ ବନଉଛି ଆଉ ବାହାରେ ଆଣିକି ବିକୁଛି। ତ ମୁଁ ମାତ୍ର 20 ଟଙ୍କାରେ ହିଁ ଆଇସ୍କ୍ରିମ୍ଟା ପାଇଥିଲି ଆଉ ସ୍କୁପ୍ଟାକୁ ପୁରା ଭରି ଭରି ହିଁ ଦେଇଥିଲା। ଆଇସ୍କ୍ରିମ୍ଟା ବହୁତ ଟେଷ୍ଟି ଥିଲା। ଆଜିର ଦିନଟା ତ ବହୁତ ଭଲ ଭାବରେ କଟିଲା। ତ ପୁଣି ଦେଖା ହେବ ଆମମାନଙ୍କର ନେକ୍ସଟ ବ୍ଲଗ୍ରେ। Till then, bye.